ନମସ୍କାର, ଜୟ ଜଗନ୍ନାଥ। ସହଜ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପାଣି କଖାରୁର ପୁରା ସମ୍ପୂର୍ଣ୍ଣ ନୂଆ ରେସିପି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯାହା ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ତେଣୁ ଆପଣ ପାଣି କଖାରୁର ଏହି ନୂଆ ରେସିପିଟି ବନେଇବାକୁ ଚାହୁଁଥିଲେ ମୋ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ବନେଇବା ଆଜିର ରେସିପି। ପାଣି କଖାରୁର ଟେଷ୍ଟି ଆଉ ୟାମି ରେସିପି ବନେଇବାକୁ ମୁଁ ଏଠି ଖଣ୍ଡେ ପାଣି କଖାରୁ ନେଇଛି ଆଉ ଏମିତି ଛୋଟ ଛୋଟ କରି ତାକୁ କାଟି ନେଇଛି। କିଛି ବିରି ଗୁଣ୍ଡ ନେଇଛି। ବିରିକୁ ଟିକେ ଭାଜି ନେଇ ତାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ 1 କପ୍ କ୍ଷୀର ନେଇଛି। ଫୁଟାଇବା ପାଇଁ ଏଠି ମୁଁ କିଛି ସୋରିଷ ନେଇଛି, 5-6 କଲା ରସୁଣକୁ ଛେଚି ନେଇଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ କଞ୍ଚା ଲଙ୍କା ତିନି ଚାରିଟାକୁ ଲମ୍ବା ଲମ୍ବା କରି କାଟି ନେଇଛି। ତ ପାଣି କଖାରୁର ଏଇ ୟୁନିକ୍ ରେସିପିଟି ବନେଇବା ପାଇଁ ଏତିକି ହେଲା ଆମର ଇନଗ୍ରେଡ଼ିଏଣ୍ଟସ୍। ତାପରେ ପାଣି କଖାରୁର ଏଇ ନୂଆ ରେସିପିଟି ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ଗରମ କରି ନେଇଛି। ସେଥିରେ କିଛି ସୋରିଷ ତେଲ ନେଉଛି। ଆପଣ ଯେକୌଣସି ତେଲ ନେଲେ ଚଳିବ, କିନ୍ତୁ ସୋରିଷ ତେଲ ନେଲେ ତାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତେଲକୁ ଏଠି ଗରମ କରିନେବା। ତେଲ ଆମର ଗରମ ହୋଇଗଲାଣି। ସେଥିରେ ଆମେ କଞ୍ଚା ଲଙ୍କା ଆଉ ସୋରିଷ ଫୁଟେଇ ନେବା। ସୋରିଷ ଭଲରେ ଫୁଟିଗଲା ପରେ ସେଥିରେ ଆମେ କଟା ହେଇଥିବା ପିଆଜ ଆଉ ରସୁଣକୁ ନେଇ ଭଲରେ ବ୍ରାଉନ୍ କଲର୍ ହେଲା ଯାଏ ଟିକେ ଭାଜି ନେବା। ପିଆଜ ଆଉ ରସୁଣ ଦେଖନ୍ତୁ, ଆମର ପୁରା ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ତାପରେ ଏଥିରେ ଆମେ 1 ଗ୍ଲାସ୍ ପାଣି ନେଇଯିବା। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ପାଣି ଟିକେ ଗରମ ହେଇଗଲା ପରେ ଆମେ ଯେଉଁ କଟା ହେଇକି ରଖିଥିଲେ ପାଣି କଖାରୁ ରଖିଥିଲେ, ତାକୁ ସେଥିରେ ସବୁ ନେଇଯିବା। ତାକୁ ଭଲରେ ସିଝିବାକୁ ଛାଡ଼ିଦେବା। ଏବେ ଦେଖିବା ଆମର ପାଣି କଖାରୁ ସିଝି ଯାଇଛି କି ନାହିଁ। ଦେଖିବା ପାଇଁ ହାତରେ ଗୋଟେ ପାଣି କଖାରୁ ନେଇ ତାକୁ ଆମେ ପ୍ରେସ୍ କରି ଦେଖିବା, ସେ ଭଲରେ ସିଝିଛି କି ନାହିଁ। ପାଣି କଖାରୁ ଦେଖନ୍ତୁ, ପୁରା ପ୍ରେସ୍ ହେଇଯାଉଛି, ମାନେ ଭଲରେ ସିଝି ଯାଇଛି। ତାପରେ ପାଣି କଖାରୁକୁ ଆମେ ଚାମଚର ପଛପଟେ ପ୍ରେସ୍ କରି କରି ଆମେ ଚକଟି ନେବା। ଆଗ କାଳରେ ଯେମିତି ଆମର ବୁଢ଼ୀ ମା ମାନେ ସିଲଭର ଚାମଚରେ ତାକୁ ଚକଟି ଚକଟି ଆମର ଗୁଣ୍ଡ ପକା ଶାଗ କରୁଥିଲେ। ନହେଲେ ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଥିବ, ସେଥିରେ ବି ଆପଣ ଆରାମରେ କରିପାରିବେ। ମୁଁ କ'ଣ କରୁଛି ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ନେଇଯାଉଛି ଶୁଖା ଶୁଖା। ତାକୁ ଜଷ୍ଟ ହାଫ୍ ଟିକେ ବୁଲେଇ ଦେବି। ତାପରେ ଦେଖି ମାନେ ଦରଦର ଯେମିତି ହେଇଯିବ ଆମର ପାଣି କଖାରୁଟାକୁ, ଫଟାଫଟ ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ହେଇଯିବ। କିନ୍ତୁ ଏଠାରେ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଆପଣଙ୍କର ପାଣି କଖାରୁ ବହୁତ ଗରମ ଅଛି, ଟିକେ କେୟାରଫୁଲି ଆପଣ କରିବେ, ନହେଲେ ନାହିଁ ସବୁ ବାହାରକୁ ଛିଟକି ପଡ଼ିବ। ଦେଖନ୍ତୁ, ପାଣି କଖାରୁକୁ ମୁଁ ପେଷ୍ଟ କରିନେଇଛି, ଦରଦରା ହେଇକି ଅଛି। ଆପଣ ବିଲକୁଲ ପୁରା ପେଷ୍ଟ କରିବେନି, ଟିକେ ଦରଦରା କରିକି ପେଷ୍ଟ କଲେ ତାର ଟେଷ୍ଟ ବହୁତ ଭଲ ଲାଗିବ, ଯେମିତି ଆପଣ ଠିକ୍ ଗୁଣ୍ଡ ପକା ଶାଗରେ ଯେମିତି କରନ୍ତି। ଆଉ କିଛି ମୁଁ ନେଇଯିବି। ପୁରା ନେଇନଥିଲି, ଆଉ ଅଳ୍ପ ଟିକେ ନେଇକି ସେଇ ପ୍ରଣାଳୀରେ ଆଉ ଟିକେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଆମେ ଯେଉଁ ଗୁଣ୍ଡ କରିକି ବିରି ରଖିଥିଲେ, ତାକୁ ନେଇଯିବା। ଆମେ ବେଶୀ ବିରି ଗୁଣ୍ଡ ଦେବାନି, 2-3 ଚାମଚ ଦେବା। ବେଶୀ ବିରି ଗୁଣ୍ଡ ନେଇଗଲେ ତାର ଟେଷ୍ଟ ଭଲ ଲାଗିବନି ଆଉ ପାଣି କଖାରୁର ଫ୍ଲେଭରଟା ବି ସେଥିକୁ ଚାଲିଯିବ। ତେଣୁ ଦେଖିକି ଆପଣ 2-3 ସ୍ପୁନ୍ ବିରି ଗୁଣ୍ଡ ଏଥିରେ ଦେଇଦେବେ। ଆଉ ପାଣି କଖାରୁରେ ବିରି ଗୁଣ୍ଡକୁ ଭଲରେ ମିଶାଇ ନେବା, ଯେମିତି ବିରି ଗୁଣ୍ଡର ମିଣ୍ଡା ସେଥିରେ ରହିବନି। ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବିରି ଗୁଣ୍ଡ ପଡ଼ିକି ପାଣି କଖାରୁରେ ପୁରା ଫୁଟିବା ଷ୍ଟାର୍ଟ ହେଲାଣି। ପାଣି କଖାରୁରେ ବିରି ଗୁଣ୍ଡ ପକାଇ କିଛି ସମୟ ଫୁଟେଇଲା ପରେ ଆମର ପାଣି କଖାରୁ ତରକାରୀ ଟିକେ ବହଳି ହେଇଯାଇଛି। ତାପରେ ଆମେ ଯେଉଁ କ୍ଷୀର ରଖିଥିଲେ, ତାକୁ ନେଇଯାଇ ଆମେ ଟିକେ ପାଣି କଖାରୁରେ ତାକୁ ଭଲରେ ମିଶାଇ ଦେବା ଆଉ ହାର୍ଡ଼ଲି 5 ମିନିଟ୍ ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବା। ଏଠାରେ ଆମେ ଯେଉଁ କ୍ଷୀର ମିଶାଇଲେ ପାଣି କଖାରୁରେ, କ୍ଷୀର ବିଲକୁଲ ବି ଫାଟିବ ନାହିଁ। ଦେଖନ୍ତୁ, ପାଣି କଖାରୁ ଆଉ କ୍ଷୀରରେ ପ୍ରସ୍ତୁତ ଆମର ୟାମି ପାଣି କଖାରୁ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, କେତେ କ୍ରିମି ଦିଶୁଛି ଆଉ କେତେ ସୁନ୍ଦର ଦିଶୁଛି। ଏ ଦେଖିବାକୁ ଯେତେ ସୁନ୍ଦର ଦିଶୁଛି, ଖାଇବାକୁ ବି ସେମିତି ଟେଷ୍ଟି ଆଉ ହେଲ୍ଦି। ଆଉ ଆକୁ ଛୋଟରୁ ବଡ଼ ଯାଏ ସମସ୍ତେ ଭଲ ପାଇବେ ଖାଇବା। ବର୍ତ୍ତମାନ ତାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା ସର୍ଭ କରିବା ପାଇଁ। ପାଣି କଖାରୁର ଏଇ ୟୁନିକ୍ ରେସିପିଟି ଆପଣଙ୍କର ଘରେ ବନାନ୍ତୁ। କିପରି ବନିଲା, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ କରିଦେବେ ଗୋଟେ ଲାଇକ୍। ଆଉ ମୋ ଚ୍ୟାନେଲରେ ଏମିତି ୟୁନିକ୍ ଆଉ ଟେଷ୍ଟି ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ୟୁନିକ୍ ରେସିପି ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।